ପରେ କୁନିରଥ ଆଉ ଏ କୁନିରଥକୁ ନିଜ ହାତରେ ତିଆରି କରିଛନ୍ତି ପୁରୀର ଦଶମ ଶ୍ରେଣୀ ଛାତ୍ର ସୂର୍ଯ୍ୟ ସିଂ। ଆଉ ସବୁଠୁ ବଡ଼ କଥା ହେଉଛି ନା ତାଙ୍କ ପାଖରେ ମୋବାଇଲ ଅଛି ନା କୌଣସି ଡିଜିଟାଲ ଉପକରଣର ସେ ବ୍ୟବହାର କରିଛନ୍ତି। ପ୍ରତ୍ୟେକ ଦିନ ସାଇକେଲ ନେଇ ଆସନ୍ତି, ରଥ ତିଆରି ଦେଖନ୍ତି ଆଉ ଏବଂ ଅବିକଳ ରଥ ଭଳି ଗୋଟିଏ କୁନି ରଥ ସେ ତିଆରି କରିଛନ୍ତି। ପ୍ରଥମେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ସବୁଠୁ ବଡ଼ କଥା ହେଉଛି ଇଏ ସୂର୍ଯ୍ୟ ସିଂ ଯାହାଙ୍କ ଘର ପୁରୀର ଶନି ମନ୍ଦିର ଛକ ନିକଟରେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରଥରେ ଯେତୋଟି ଚକ ଲାଗିଛି, ରଥରେ ଯେତୋଟି ଘୋଡ଼ା ଲାଗିବ, ରଥ ଭିତରେ ଯେମିତି ଅଛି ରଥ ବାହାରେ ଯେମିତି ଅଛି ଅବିକଳ ସେଇଭଳି ରଥଟିଏ ସେ ନିର୍ମାଣ କରିଛନ୍ତି। ଏବଂ ବଡ଼ ଦାଣ୍ଡରେ ଯେତେବେଳେ ଆସନ୍ତାକାଲି ଘୋଷଯାତ୍ରା ଅନୁଷ୍ଠିତ ହେବ, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିବ ଏବଂ ସେଥିପାଇଁ ଭକ୍ତମାନେ ବର୍ତ୍ତମାନ ସମୟରେ ଅପେକ୍ଷା କରିଥିବା ବେଳେ ଇଏ କୁନି ରଥକୁ ଦେଖିବା ପାଇଁ ଭିଡ଼ ଜମୁଛି। ସିଧାସଳଖ ସୂର୍ଯ୍ୟ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହୁଏତ ସେ ଜଣେ ନାବାଳକ ଏବଂ ସେ ଏବେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କର ଇଚ୍ଛାଶକ୍ତି ଦେଖିଲେ ଆପଣ ବୋଧ ହୁଏ ହୃଦବୋଧ କରିପାରୁଥିବେ ଯେ କିଭଳି ରଥକୁ ପୁରା ଅବିକଳ ରୂପ ଦେଇଛନ୍ତି। ସୂର୍ଯ୍ୟ ସିଂ କୋଉ ଶ୍ରେଣୀରେ ପଢୁଛ? ଦଶମ କ୍ଲାସ। ରଥ ବନେଇବା ପାଇଁ କାହିଁକି ଚିନ୍ତା ଆସିଲା? ମୋର ପିଲାବେଳୁ କରୁଛି ଜଗନ୍ନାଥ ଦେଖିକି ରଥ ଦେଖିକି। ଆଉ କେବେଠୁ ତିଆରି କରିବା ଆରମ୍ଭ ହେଲା? ଆମର ଅକ୍ଷି ତୃତୀୟାଠୁ କାଲି କାମ ସରିଲା। ଆଉ କ'ଣ କ'ଣ ସବୁ ବ୍ୟବହାର କରୁଛ? ଏଥିରେ କାର୍ଡ଼ବୋର୍ଡ଼, ପେପର, ନ୍ୟୁଜ୍ ପେପର, ସିମ୍ପଲ ପେପର, କଲର, ଫେବ୍ରିକ କଲର, ତୁଳି ଫୁଳି ଆଦି ୟୁଜ୍ ହେଇଛି। ଆଉ ଅବିକଳ କେମିତି ତିଆରି କଲ? ଡେଲି ଆସୁଥିଲ ଦେଖିବାକୁ? ଡେଲି ସାଇକେଲରେ ଆସିକି ଦେଖେ, ଆଉ ଯାହା ଟିକେ ଦେଖି ଦେଖି କରେ। ଆଉ ଆଉ କେହି ସାହାଯ୍ୟ କରୁଛନ୍ତି ତିଆରି କରିବା ପାଇଁ? ଆଉ କିଛି ସାହାଯ୍ୟ ମୁଁ ସବୁବେଳେ ଏକା କରେ। କେତେ ବର୍ଷ ହେଲା କରୁଛ? ସେଇ 6-7 ବର୍ଷ ହବ। ଲୋକ ଏବେ ଦେଖିବାକୁ ଯେତେବେଳେ ଆସୁଛନ୍ତି ପ୍ରଶଂସା କରୁଛନ୍ତି, ଖୁସି ଲାଗୁଛି? ଆଜ୍ଞା ଖୁସି ଲାଗୁଛି। ଜଗନ୍ନାଥଙ୍କୁ କେତେ ଭଲ ପାଉ? ହୃଦୟଠୁ ଅଧିକା, ହୃଦୟଠୁ ଅଧିକା। କାଲି ରଥଯାତ୍ରା ହବ, ଇଏ କୁନି ରଥ ଗଡ଼ିବ ତ ବଡ଼ ଦାଣ୍ଡରେ? ଆଜ୍ଞା ନିଶ୍ଚିତ ଗଡ଼ିବ। ଏମିତି ବଡ଼ ହେଲେ କେତେ ଦିନ ପର୍ଯ୍ୟନ୍ତ ବନେଇବା ପାଇଁ ଲକ୍ଷ୍ୟ ଅଛି? ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛେ ସବୁ ବର୍ଷ ବନେଇ ସବୁ ବର୍ଷ। ଅବିକଳ କେମିତି ବନାଉଛ? ଡେଲି ଆସିକି ଦେଖୁଥିଲ? ଡେଲି ଆସିକି ଦେଖିବୁ, ଟିକେ କାଗଜ ମରାମତି କରିକି ତିଆରି କରିବୁ। କାଗଜ ନେଇକି ଆସିଥିଲ? କାଗଜ ନାଇଁ ନାଇଁ, ଆମେ ଦେଖିବୁ ନିଜେ ଘରେ ଏଇ କାଗଜ କିଣାକିଣି କରିକି ଯାଇ କିଣି ରଖି କରି ରଖି ରଖିବୁ। ଘରେ ସହଯୋଗ କରୁଛନ୍ତି ନା? ଘରେ କି ସହଯୋଗ କରେ, ମୁଁ ପଇସା ଆଣିକି ଦୋକାନ କରେ, ଏଇଠି ଦୋକାନ କରେ, ଦୋକାନ ପଇସା ଯାହା ହବ ସେଇଠି ଲଗାଏ। ମୋର ଶଙ୍ଖ ଦୋକାନ। ସ୍କୁଲ ଯାଉଛ? ଆଜ୍ଞା ସ୍କୁଲ ଯାଉଛି। ସ୍କୁଲରେ ଆସିଲା ପରେ 4 ବେଳକୁ ତାପରେ ଏଇଠି ବସି ଦେଖିଦିଏ, ତାପରେ ଯାଏ, ତାପରେ ରାତି 8 ବେଳକୁ ଦୋକାନ କରେ। ଆଉ ସୂର୍ଯ୍ୟ ସିଂଙ୍କର ପ୍ରତିକ୍ରିୟା ଯେ ଆପଣ ଶୁଣୁଥିଲେ ଯେ ଶଙ୍ଖ ଦୋକାନ କରନ୍ତି, ବଡ଼ ଦାଣ୍ଡରେ ଶଙ୍ଖ ବିକନ୍ତି ଏବଂ ଯେଉଁ ପଇସା ଲାଭ ହୁଏ ସେଥିରେ କାର୍ଡ଼ବୋର୍ଡ଼ କିଣିଲେ, ଡିଆସିଲ୍ କିଣିଲେ ଏବଂ ପେପର ବୋର୍ଡ଼ କିଣି ଏଭଳି ଏକ କୁନି ରଥ ସେ ନିର୍ମାଣ କରିଛନ୍ତି। ଆପଣ ଦେଖୁଛନ୍ତି ଯେ ବଡ଼ ଦାଣ୍ଡରେ ରଥ ସାମ୍ନାରେ ଅନେକ ଲୋକଙ୍କର ଏ କୁନି ରଥ ଦେଖିବା ପାଇଁ ଭିଡ଼ ଜମୁଛି। ଏଇଥିପାଇଁ ଭିଡ଼ ଜମୁଛି ଯେ ଅବିକଳ ରଥଟିଏ ତିଆରି ହୋଇଛି, ଅର୍ଥାତ୍ ସେ ପ୍ରତ୍ୟେକ ଦିନ ସ୍କୁଲରୁ ଆସିବା ବେଳେ ରଥକୁ ଦେଖିକି ଯାଆନ୍ତି ଏବଂ ହାତରେ କାଗଜ କଲମ ଧରିକି ଆସନ୍ତି। କେଉଁଠି କେତୋଟି ଚକ ଲାଗିଛି, କେଉଁଠି କ'ଣ ଆକୃତି ହେଇଛି, ପୁରା ରୂପରେ କ'ଣ ଅଛି, ଇଏ ସବୁକୁ ନିଜ ମନ ଭିତରେ ଫିଟ୍ କରୁଥିଲେ ଏବଂ ଅକ୍ଷୟ ତୃତୀୟାଠୁ ଇଏ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଘୋଷଯାତ୍ରା ପାଇଁ ସମସ୍ତ ରଥ ପ୍ରସ୍ତୁତ ହୋଇଛି ଏବଂ ସୂର୍ଯ୍ୟ ସିଂଙ୍କର ମଧ୍ୟ କୁନି ରଥ ପ୍ରସ୍ତୁତ ହୋଇଛି ଏବଂ ସେ ଏବେ ବଡ଼ ଦାଣ୍ଡରେ ଜଗନ୍ନାଥଙ୍କୁ ଭକ୍ତି କରି ଏବେ ରଥ ଗଡ଼ଉଛନ୍ତି, ଯେଉଁଥିପାଇଁ ସମସ୍ତଙ୍କର ପ୍ରଶଂସାର ସୁଅ ଛୁଟିଛି। ତେବେ ବଡ଼ ଦାଣ୍ଡରେ ବୁଲିବା ବେଳେ ଏମିତି ଅନେକ ଜଗନ୍ନାଥ ଭକ୍ତଙ୍କୁ ଦେଖୁ ଦେଖୁ ଏଭଳି ଏକ କୁନି ଭକ୍ତକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। କ୍ୟାମେରା ପର୍ସନ୍ ସମୀରଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।